ମାନେ ଆଜି ଆମେ ବର୍ଣ୍ଣବୋଧରେ ପଢ଼ିବା କିଛି ଜଣା ଅଜଣା କଥା। ଧନ୍ୟ ତୁମେ ମାତା, ଧନ୍ୟ ତୁମେ ପିତା, ତୁମ ସମୟ କେହି ହେବେ ନାହିଁ। ଜନ୍ମ ଦେଇଛ, ଜନ୍ମ ପାଳିଛ, ଆମେ ତା ଭୁଲିବୁ ନାହିଁ। ବିଦ୍ୟା ଆମ ମିତ, ବିଦ୍ୟା ଆମ ବଳ, ବିଦ୍ୟା ତ ସବୁରି ଧନ। ନ ବୁଝି ଏହାକୁ ଅବୁଝନା ହୁଏ ଯେ, ମୂର୍ଖ ହୁଏ ସେ ଜାଣ। କର୍ତ୍ତବ୍ୟ ପାଳନ କରିବାକୁ ଆମରେ ଧନ୍ୟ ଯଶ ଲାଭ ପାଇଁ, କାପୁରୁଷ ପରି ଭାଗ୍ୟକୁ ଆଦରେ ଦୁଃଖ ତ ଭୋଗିବୁ ନାହିଁ। ପର ଦୁଃଖ ଦେଖି କାତର ହୋଇଲେ ମଣିଷରେ ହେବୁ ଗଣା, ପର ହିତ ଲାଗି ଜୀବନ ତେଜିଲେ ଗୁଣ ହେବ ଆମର ଜଣା। ସାଧୁସନ୍ଥ ସଙ୍ଗେ ବାସ ଯେ କରିବୁ, ସୁଶିକ୍ଷା ପାଇବା ପାଇଁ ହୀନ ଜୀବନ ଠାରୁ ଦୂରେଇ ରହିବୁ, କୁଶିକ୍ଷା ଲାଭିବୁ ନାହିଁ। ଡୋଣ୍ଟ ଫର୍ଗେଟ୍ ଟୁ ଲାଇକ୍, ଶେୟାର୍ ଆଣ୍ଡ ସବସ୍କ୍ରାଇବ୍। ଥ୍ୟାଙ୍କ ୟୁ ୱାଚିଂ ଫର୍ ମାଇ ଭିଡ଼ିଓ।